ବର୍ତ୍ତମାନ ପାଇଁ ଆମର ଏ କ'ଣ ବସିଛି ରୋଷେଇ ବାବୁ? ଖଟା ବଇଛି ଆଜ୍ଞା। ଖଟା ବହି ଦେଖନ୍ତୁ। ଆମ୍ବୁଲ ଖଟାର ଖଟା। ବର୍ତ୍ତମାନ ଆମ୍ବୁଲ ଖଟା କେମିତି ପ୍ରିପାରେସନଟା ହେଉଛି, ଆପଣ ଦେଖିପାରିବେ। ବର୍ତ୍ତମାନ ପାଇଁ ଏଇଟା ହେଲା କୋଉ ଷ୍ଟେଜରେ ଅଛି ଆମ୍ବୁଲ? ଆମ୍ବୁଲଟା ଆଜ୍ଞା, ଚିନି ଦିଆ ହେଇଛି ଏବେ। ତାପରେ ସୋରିଷ ବାଟଣ ଦିଆ ହବ। ତାପରେ ଓହ୍ଲା ହେବ କି ତା ଥଣ୍ଡା ହେଇସାରିଲା ପରେ ଦହି ଦିଆ ହବ। ତାହେଲେ ଠିକ ଅଛି। ରେସିପିଟା ମନେ ରଖନ୍ତୁ। ପ୍ରଥମେ ଚିନି ଦିଆହବ। ତାପରେ ଆମ୍ବୁଲ ଦିଆ ହବ। ତାପରେ ଆମ୍ବୁଲ ଦିଆହବ। ଫୁଟିବ। ତାପରେ ଫୁଟିବ କିଛି ସମୟ, ଡୁଗୁ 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 ଫୁଟିବ। ତାପରେ ତାପରେ? ସୋରିଷ ବାଟଣ ଦିଆ ହବ। ତାପରେ ଟିକେ ସୋରିଷ ବାଟଣ ଦିଆହବ। ଫୁଟା ହେଇକି ତାପରେ ବାଟଣ ଦିଆହେଲା ପରେ ଓହ୍ଲା ହଉଛି। ପୁରା ଫୁଟିଲା ପରେ ତାପରେ ଓହ୍ଲା ହେଇକି ତାପରେ ଦହି ଦିଆହବ। ଥଣ୍ଡା ହେଇସାରିଲା। ଥଣ୍ଡା ହେଇସାରିଲା ପରେ। ଗ୍ୟାସ୍ କମେଇ ଦିଅ। ହଁ ବଲୁ ଭାଇ, ଗ୍ୟାସ୍ କମାଉ ଯାଉନା। ହଁ, ଯାଉଛି। ତାହେଲେ ତମର ଇଣ୍ଟରଭ୍ୟୁ ନିଆ ଚାଲିଛି, ଜାଣିପାରୁନୁ। ପୁରା ଲିଭେଇ ଓହ୍ଲେଇ ଦିଅ। ଲିଭେଇକି ଓହ୍ଲେଇ ଦେବୁ। ହେଲା, ଇଏ ଆମର ଆସିଷ୍ଟାଣ୍ଟ ମିଷ୍ଟର ଖାତିରି ବଲୁ ଆଉ ଇଏ ଆମର ହେଡ୍ ଚିଫ୍ ମିଷ୍ଟର ମଣ୍ଟୁ ଛୁରିଆ। ଆଉ ଆମର ତ ଏ ଖଟା ଚାଲିଛି। ଖଟା ପରେ ଆମେ ଏଇଖିଣା ତରକାରୀ ଆଡ଼କୁ ଯିବା। ବର୍ତ୍ତମାନ ତରକାରୀ ଆଡ଼କୁ ଯାଇନୁ, ଆଉ ଟିକେ ପରେ ତରକାରୀ ଆଡ଼କୁ ଯିବା। ଆଉ ଆମ କ୍ଷୀରିଟା କିନ୍ତୁ ରେଡ଼ି ହେଇଯାଇଛି। କ୍ଷୀରି ଡାଲି ରେଡ଼ି। କାଇଁ କ୍ଷୀରି ଦେଖ, କ୍ଷୀରି ପୁରା ନଙ୍ଗା କ୍ଷୀରି ହେଇଛି। ଆମ ଖାତିରି ବଲୁ ଆସିଷ୍ଟାଣ୍ଟ ଥିବାରୁ ହେଇଯାଇଛି ଭଲ କ୍ଷୀରି। ଆଉ ନେକ୍ସଟ ଥରକ ଆମେ ଦେଖେଇବୁ, ଆଉଟା ଭୋଜି ଗଲେ ଆମେ ଦେଖେଇବୁ ନିହାତି ଭାବେ ଏଇ ଭିଡ଼ିଓଟି। ବର୍ତ୍ତମାନ ବ୍ଲଗ୍ସଟା ଆମ ଏଇଠି ଅଧା ରହିଲା। ପୁଣି ତରକାରୀ ବସିଲେ ଆରମ୍ଭ ହେବ ବ୍ଲଗ୍ସଟା। ଏଇଟା ବଲୁ, ଖାତିରି ବଲୁ ବ୍ଲଗ୍ସ।